ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ଦେଖିପାରୁଥିବେ ପାରାଦ୍ୱୀପରେ କେତେ ବଡ଼ ଜାହାଜଟି ଲାଗିଛି। 4 ଦିନ ହେଲାଣି ଏ ଜାହାଜଟି ଲାଗିଛି। ଆଉ ଏ ଜାହାଜର ନାଁ ହେଉଛି ଚୀନ ଓନର। ଆଉ ଏ ଆଙ୍କରି ମାନଙ୍କ ସକାଶେ ଆଙ୍କରିଠୁ ହିଁ କୋରୋନା ଭାଇରସ୍ ଆମର ସୃଷ୍ଟି ହେଇଥିଲା। ଆଉ ସେଇ ଜାହାଜଟି ବି ଲାଗିଛି, ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଚୀନ ଓନର ଲେଖା ହେଇଛି। ଆଉ ମୁଁ ଅବିକା ତଳେ ଅଛି, ଆଉ ଦେଖିପାରୁଥିବେ ମୁଁ ପୁରା ତାଙ୍କର ଭିଡ଼ିଓ ଆଣିଛି। ଆଉ ଏ ଯେଉଁ ଘର ଭଳିଆ ହେଇଛି ଆ ଦେହରେ ସବୁ ତାଙ୍କ ଷ୍ଟାଫ୍ ରୁହନ୍ତି। ଆଉ ଦେଖିପାରୁଥିବେ ଇଏ ମାନେ କୂଳରେ ଅଛି, ବନ୍ଧା ହେଇଛି କେମିତି ଏ ରଶି ଦ୍ୱାରା ଜାହାଜଟି ବନ୍ଧା ହେଇଛି। ଦେଖନ୍ତୁ ମାନେ ତିନିଟି ରଶି ବନ୍ଧା ହେଇଛି, ବହୁତ ଟାଇଟ୍ରେ ବନ୍ଧା ହେଇଛି ରଶି। ଆଉ ଏ ରଶି ଦ୍ୱାରା ଜାହାଜ ଜମା ବି ହଲି ପାରିବନି। ଆଉ ଦେଖିପାରୁଥିବେ ବହୁତ ବଡ଼ ଜାହାଜ। ଆଉ ଆମର ଉପରକୁ ଯେତେ ଅଛି ଦେଖିପାରୁଥିବେ, ଉପରକୁ ଯେତେ ଅଛି ଆଉ ତଳକୁ ବି ସେତିକି ଅଛି, ମାନେ ବୁଡ଼ିକି ରହିଛି ସେତିକି। ମୁଁ ପାଣି କତିରେ ଦେଖାଉଛି, ଦେଖିପାରୁଥିବେ। ଆଉ ଏ ଜାହାଜ ଭିତରେ ମାନେ ତାଙ୍କର ବହୁତ ପିଲା ବି ଅଛନ୍ତି। ଏବେ ଯେ ଆମେ ଯିବା ତା ଭିତରକୁ ଯିବା, ସିଢ଼ିରେ ଯିବା, ଦେଖିପାରୁଥିବେ। ଆଉ ଇଏ ସିଢ଼ି ବହୁତ କ୍ରିଟିକାଲ ସିଢ଼ି, ଆଉ ଟିକେ ଏପଟ ସେପଟ ହେଲେ ଗୋଡ଼ ବି ଭାଙ୍ଗି ଯାଇପାରେ। ଦେଖିପାରୁଥିବେ କେମିତିକା ସିଢ଼ି ଦେଖନ୍ତୁ। ମୁଁ ଅବିକା ଯାଉଛି ଦେଖନ୍ତୁ। ଆଉ ଆ ଦେହରେ ମୋବାଇଲ ବି ଯଦି ଗଳି ପଡ଼ିବ ଏକାଥରେ ସମୁଦ୍ରରେ, ଦେଖନ୍ତୁ ସିଢ଼ି କେଉଁ ଭଳି ସିଢ଼ି। ଟିକେ ଅନ୍ୟମନସ୍କ ହେଲେ ଗୋଡ଼ ଫୋଡ଼ ବି ଭାଙ୍ଗି ଯାଇପାରେ। ଆଉ ମୁଁ ପୁରା ଉପରକୁ ପଳେଇ ଆସିଲି, ଜାହାଜ ଉପରକୁ। ଆପଣମାନେ ଦେଖିପାରୁଥିବେ ସେପଟରେ ପୁରା ସମୁଦ୍ର ସେପଟକୁ ଅଛି ଆମର ଆଉ ଗୋଟେ ସେପଟ ଯେଠି ଘରରେ ଆଉ ଗୋଟେ ଜାହାଜ ଲାଗିଛି, ଛୋଟ ଜାହାଜଟି। ଆଉ ଏପଟକୁ ବହୁତ ବଡ଼ ଜାହାଜ ଲାଗିଛି। ମୁଁ କ୍ୟାମେରା ବୁଲାଉଛି ଦେଖନ୍ତୁ, ବହୁତ ବଡ଼ ଜାହାଜ। କେତେ ବଡ଼ ଜାହାଜ ଆପଣମାନେ ଦେଖନ୍ତୁ, ଦେଖିପାରିନଥିବେ କେବେ। ଆଉ ଏବେ ଆରି ଭିତରେ ସବୁ ତାଙ୍କ ଷ୍ଟାଫ୍ ରୁହନ୍ତି, ବହୁତ ଷ୍ଟାଫ୍। ଏବେ ଖରା ଜୋର ହେଉଛି ବୋଲି ସେ ମାନେ ଚାଇନା ମାନେ ବାହାରି ପାରୁନାହାନ୍ତି, ମାନେ ବାହାରୁନାହାନ୍ତି, କାହିଁକିନା ବହୁତ ଜୋର ଖରା ହେଉଛି। ଆଉ ଏପଟେ ଦେଖିପାରୁଥିବେ ଆମର ଲୋଡ଼ିଂ ଚାଲିଥିଲା, ଲୋଡ଼ିଂ ସରିଗଲାଣି। ଆଉ ଭିତରେ ସବୁ ମାଲ ଅଛି, ଯେଉଁ ଘର ଭଳିଆ ହେଇଛି ତାର ଭିତରେ ମାଲ ଅଛି। ଆଉ ଏଇଠି ଗୋଟେ ତାଙ୍କ ମାନେ ଜାହାଜିଆ କ୍ରେନ୍ ଥୁଆ ହେଇଛି। ଆଉ ଏପଟକୁ ମୁଁ ବୁଲାଉଛି, ଦେଖିପାରୁଥିବେ ଯେ ଯେଉଁଠି ରହନ୍ତି। ଆଉ ତାଙ୍କର ଯେଉଁ ଲେଖା ହେଇଛି ନୋ ସ୍ମୋକିଂ, ତା ଉପରୁ କାଚ ଭଳିଆ ହେଇଛି, ସେଇଠି ତାଙ୍କର ମାନେ ସବୁ ଦେଖନ୍ତି କ୍ୟାମେରା ପକେଇକିରି। ଆଉ ମୁଁ ଏଇପଟେ ତାଙ୍କର ବାଟ, ଉପରକୁ ଯିବା ପାଇଁ ବାଟ ମାନେ ବହୁତ 4ଟା 5ଟା ବାଟ ଅଛି ସବୁଆଡ଼େ। ଏପଟରେ ଗୋଟେ ବାଟ ଅଛି, ମୁଁ କ୍ୟାମେରା ନେଇ ଯାଉଥିଲି। ଆଉ ଟିକେ ଦେଖନ୍ତୁ ଏପଟେ ଯେଉଁ ନାଲିଟା ଅଛି ଆମର, ନାଲି ବୋର୍ଡ଼ଟା, ବୋର୍ଡ଼ ଭଳିଆ, ସିଏ ମାନେ ଇମର୍ଜେନ୍ସି ପାଇଁ ଅଛି। ଆଉ ଜାହାଜର କିଛି ବି ସମୁଦ୍ର ମଝିରେ ହୁଏ, ସେ ଇମର୍ଜେନ୍ସିରେ ସେଇଟା ବାହାରେ। ଆଉ ତା ଦେହରେ ବି ବହୁତ ଲୋକ ବି ରହନ୍ତି। ଆଉ ଦେଖିପାରୁଥିବେ ମୁଁ ପୁରା ଭିୟୁଟା ଆଣୁଛି, ଦେଖନ୍ତୁ କିଭଳି ରଶି ଅଛି। ଏଇ ରଶି ଦ୍ୱାରା ହିଁ ଜାହାଜ ବନ୍ଧା ହେଇଥାଏ। ଆଉ ଆପଣମାନେ ଦେଖୁଥିବେ ଜାହାଜର ଉପର ଭିୟୁଟା। ଆଉ ମୁଁ ତା ଭିତରକୁ ଯାଇନି, ଭିତରକୁ ଗଲେ ଆପଣଙ୍କୁ ଭିଡ଼ିଓକୁ ଦେଖେଇବି। ମୁଁ ଭିତରକୁ ଯିବି। ଚାଇନାଙ୍କ ଖାଇବା ତ ଆପଣମାନେ ସବୁ ଜାଣିଥିବେ, ମାନେ ସାପ, ବେଙ୍ଗ, ପୋକ, ଏମାନେ ତାଙ୍କର ତ ଫେମସ୍। ତାଙ୍କ ମାର୍କେଟରେ ମାନେ ଏଗୁଡ଼ା ଲୋକାଲ୍ ମାର୍କେଟରେ ତାଙ୍କର ଫେମସ୍ ଚାଇନାରେ। ଆଉ ଚାଲନ୍ତୁ ଦେଖିବା ଆମର ଜାହାଜଟି କେଉଁ ପଟେ ଆସେ। ଆଉ ମାନେ ତାଙ୍କର ଜାହାଜର ବାଟ ବି ଅଛି, ସମୁଦ୍ର ବାଟ। ଏଇ ବାଟ ଦେଇକିରି ସେ ଜାହାଜ ମାନେ ସବୁ ଆସନ୍ତି। ମାନେ ଏଇ ଯେଉଁ ଛୋଟ ଜାହାଜ ଦେଖାଯାଉଛି ବହୁତ ମାନେ ଦୂରରେ, ସେଇପଟରେ ହିଁ ସେମାନେ ଆସନ୍ତି। ଆଉ କିଛି ବାଟ ଆସିଲା ପରେ ତାଙ୍କୁ ଛୋଟ ଜାହାଜ ଟାଣିକିରି ଆଣନ୍ତି। ଆଉ ଦେଖିପାରୁଥିବେ ଏଇଠି ଗୋଟେ ଛୋଟ ଜାହାଜଟି ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ତା କଲର୍ଟି ବହୁତ ସୁନ୍ଦର ଦେଖାଯାଉଛି। ଆଉ ମାନେ ସମୁଦ୍ର ମଝିରେ ଯେମିତି ସୁନସାନ ପାଣି ରୁହେ, ସେମିତି ବି ଆମର କୂଳରେ ବି ସେମିତି ଦେଖିପାରୁଥିବେ ଯେଠି କରରେ। ଆଉ ଏଇଠି ଗୋଟେ ଜାହାଜଟି ଲାଗିଛି ଦେଖନ୍ତୁ, ମାନେ କୋଇଲା ଅଲୋଡ଼ିଂ ଚାଲିଛି, ଅଲରେଡ଼ି ସରିଗଲାଣି। ମାନେ ବହୁତ ବଡ଼ ଜାହାଜ ଦେଖନ୍ତୁ, ମୁଁ ମାନେ ଜୁମ୍ କରି ଦେଖେଇ ପାରିବିନି, ଏମିତି ଦେଖାଉଛି। ମାନେ ବହୁତ ବଡ଼ ଜାହାଜ। ଆଉ ତା ଦେହରେ ଦେଖନ୍ତୁ କେମିତି ଆମର କୋଇଲା କଢ଼ା ହେଉଛି କ୍ରେନ୍ ଦ୍ୱାରା, ଦେଖନ୍ତୁ ମାନେ ବହୁତ ବଡ଼। ଆଉ 2 ଦିନରେ ଇଏ ସରିଯିବ, ମାନେ ଏ ଜାହାଜଟି ପଳେଇବ।